ମାଲକାନଗିରିରେ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା। ଆଗଧାଡ଼ିର ବିଜେପି ନେତାଙ୍କ ସମୂହ ଇସ୍ତଫା। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ବର୍ଷର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ତାରିଖ ଦୁଇ ଦିନ ପୂର୍ବରୁ 20 ଜଣ ବିଜେପି ଆଗଧାଡ଼ିର ନେତାଙ୍କ ସମୂହ ଇସ୍ତଫା ଦିଆଯାଇଛି। ଆଜି ମାଲକାନଗିରି ଜିଲ୍ଲା ବିଜେପିର ଉପସଭାପତି ଚନ୍ଦ୍ରସେନ ସ୍ୱାଇଁ, ବାଲିବେଳା ଓ ନଗର ସଭାପତି ବିଜୟ କୃଷ୍ଣ ଦାସ, ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ ସାହୁ, ଏସ୍ଟି ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଚାଲାଣ ସମେତ ସାଧାରଣ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ପୁରୁଷୋତ୍ତମ ମୁଦୁଲ, ରମେଶ କୁମାର ଜାନୀ, ସୁଦର୍ଶନ ଡାକୁଆ, ସାଇ କୁମାର ପାତ୍ର, ଆଶୁ କନଜିରିଆ ଏବଂ ରାମ ଖରା, ଏହା ସହିତ ସୋନୁ ନାଗ ପରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ରାଜ୍ୟସଭାକୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ବାଲିମେଳା ନଗରର ବିଜେପି ଉପସଭାପତି ବିଜୟ କୁହନ୍ତି ଯେ ଦୀର୍ଘ 13 ବର୍ଷ ଧରି ବିଜେପିରେ ସଂଗଠନ କାର୍ଯ୍ୟ କରୁଥିବା ବେଳେ କୌଣସି ଜନସାଧାରଣଙ୍କୁ ଆମେ ସାହାଯ୍ୟ କରିପାରୁନାହୁଁ, ତେଣୁ ବିଜେପିର ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ଜନତା ଦୂରେଇ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମାଲକାନଗିରି ଜିଲ୍ଲାକୁ ଯାହା କରିଛନ୍ତି ତାହା ଦେଇଛନ୍ତି ବୋଲି ଲୋକ କହୁଛନ୍ତି। ଆଗାମୀ ଦିନରେ ମଧ୍ୟ ଲକ୍ଷ୍ମୀ ଯୋଜନାରେ ଗ୍ରାମକୁ ସହର ପର୍ଯ୍ୟନ୍ତ ବସ୍ ସେବା ଯୋଗାଇ ଦେଉଛନ୍ତି। ସାଧାରଣ ଗରିବ ଜନତା ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବଡ଼ ସହାୟକ ହୋଇପାରିବ ବୋଲି କହିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ବିରୋଧ କରି ଆସୁଥିଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ମୁଁ ବିରୋଧ କରିଛି। ବିରୋଧୀ ଦଳର ନେତା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ କୌଣସି ପଦକ୍ଷେପ ଭୁଲ ନେଇନି, ଆଜି ନେବାକୁ ବାଧ୍ୟ ହେଲି। କାରଣ ମୋର ଜିଲ୍ଲା ଭାଜପା ମୋର ଗୋଟିଏ ବି କଥା ଶୁଣିଲେ ନାହିଁ, ମୋତେ ବିରୋଧ କରି ଚାଲିଲେ, ମୋର କଥାକୁ ମାନିଲେ ନାହିଁ। ଆଉ କହିବାକୁ ଗଲେ ଆଜିର ପଦକ୍ଷେପ ମୁଁ ମୋର ବଡ଼ ଭାଇ ସାନ ଭାଇ ପାଖାପାଖି 20-25 ଜଣ ମୋତେ ସାଥ ଦେଇଛନ୍ତି ଆଗକୁ ଯିବା ପାଇଁ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜଣାଇଦେବୁ ଭାରତୀୟ ଜନତା ପାର୍ଟି ଆମ ପାଇଁ କ'ଣ କରିଥିଲେ, ଆଉ ଆଗକୁ ଆମେ ବିଜୁ ଜନତା ଦଳକୁ କେମିତି ଆଗକୁ ନେବୁ, ତାଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ଆଗରେ ବାଲିମେଳା ଉନ୍ନତି ହେବ ତାହା ଆମେ ଦେଖାଇଦେବୁ। ଆଜି ମୁଁ ଇସ୍ତଫା ଦେଉଛି ଆଉ ମୋ ଇସ୍ତଫା ପତ୍ର ରାଜ୍ୟସଭାପତିକୁ ପଠାଇ ଦେଇଛି। ଇସ୍ତଫା କ'ଣ ପାଇଁ ଦେଇଛନ୍ତି ଆଜି ଆପଣ? ମୋତେ ଦଳଟା ଆଉ ଭଲ ଲାଗିଲାନି, ଦଳର କାମ ରହିକରି କାମ କିଛି କରିହେବ ନାହିଁ, ସେଇପାଇଁ ମୁଁ ଇସ୍ତଫା ଦେଇଦେଉଛି। ବିଜେପିରେ ଦୀର୍ଘ 15 ବର୍ଷ ହେଲା କାମ କରୁଛୁ ଏବଂ ଏ ବର୍ଷ ଚେୟାରମ୍ୟାନ୍ ମଧ୍ୟ ଗଢ଼ିଲୁ, ବିଜେପିର ବହୁତ କାମ କଲୁ, କିନ୍ତୁ ସେ ଦଳରେ କୌଣସି ଆମର ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ। ସେ ଆଉ ଦ୍ୱିତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ କରୁଛନ୍ତି ତାହା ପରେ ଆଶ୍ଚର୍ଯ୍ୟଜନକ କାମ କରୁଛି। ଆଗାମୀରେ 12 ତାରିଖରେ ଶ୍ରୀ ଲକ୍ଷ୍ମୀ ବସ୍ ଛାଡ଼ୁଛନ୍ତି, ଗାଁ ଗାଁରୁ ଲୋକ ଆସିବେ, ରୋଗୀ ଗୁଡ଼ାକ ମେଡ଼ିକାଲକୁ ଆସିପାରିବେ। ଆଠୁ ଆଉ କିଛି ମାନେ ଉନ୍ନତ ଧରଣର କିଛି କାମ ଆଉ ନଥିବ ଆମେ ଭାବୁଛୁ, ଆଇନରେ ବହୁତ ଗରିବ ଲୋକ ଉପକୃତ ହେବେ। ଏସବୁ ଉନ୍ନତ ଧରଣର କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଦେଖିକରି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆଗ୍ରହ ଲାଗୁଛି। ଆଉ ବିଜେପିରେ ରହିଲୁ କିନ୍ତୁ କିଛି ଆମେ ଉନ୍ନତମୂଳକ କାର୍ଯ୍ୟ ଆମେ କରିପାରୁନାହିଁ, କିମ୍ବା ଲୋକର ସେବା ମଧ୍ୟ ବିଜେପିରେ ରହିକରି ଆମେ କିଛି କରିପାରୁନୁ। ଦୀର୍ଘ ବର୍ଷ ହେଲା ଖଟିକି ଏକା ଆସୁଛୁ ବିଜେପିରେ, କିନ୍ତୁ ଏ ଭଳିଆ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆମର ବିଜୁ କାର୍ଡ଼ କରିଛନ୍ତି ତାହିଁରେ ବହୁତ ଲୋକ ଉପକୃତ ହୋଇଛନ୍ତି, ମୁଁ ମଧ୍ୟ ଏଇ ସେବାରେ ଅଛି, ବହୁତ ଲୋକ ମୁଁ ଏଇ କାର୍ଡ଼ରେ ଉପକୃତ ମୁଁ ନିଜେ କରେଇଛି। ଆଉ ଏ ଅଳ୍ପ କେତେ ଦିନ ଭିତରେ ମୁଁ ପ୍ରାୟ 20-25ଟା ବିଜୁ କାର୍ଡ଼ରେ ମୁଁ ନବୀନ ପଟ୍ଟନାୟକ ଯେ କାର୍ଡ଼ କରିଛନ୍ତି ବିଜୁ କାର୍ଡ଼ ତାହିଁରେ ମୁଁ ବହୁତ ଲୋକର ଉପକାର କରାଇ ପାରିଛି। ସେଥିପାଇଁ ମୁଁ ଭାବିଲି
ବହୁତ କିଛି ମନ ମନ ଇଏ ସ୍ଥିର କରିକିରି ଭାବିଲି ଯେ ନାଇଁ ଇଏ ଦଳରେ ବିଜୁ ଜନତା ଦଳ ଯେଉଁ କାମ ଦେଖିଲି ଏ କାମ ଦେଖିକିରି ଭାବୁଛି ଆଉ ବିଜେପିରେ କିଛି କାମ କରିହେବ ନାହିଁ କି ଲୋକର ଉପକୃତ କିଛି କରିପାରିବୁ ନାହିଁ ଏସବୁ କିଛି ଭାବି ଚିନ୍ତା କରିକିରି ମୁଁ ଆଜି ବିଜେପି ଦଳରୁ ଇସ୍ତଫା ଦେଉଛି। ରିପୋର୍ଟ ନ୍ୟୁଜ୍ ଆଲର୍ଟ 2027।